ନମସ୍କାର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କହୁଥିବା ଆଫର୍ମେସନ୍ ଗୁଡ଼ିକୁ ଏକାଗ୍ର ଚିତ୍ତରେ ଶୁଣନ୍ତୁ। ମୋ ଜୀବନରେ ପ୍ରଚୁରତା ପାଇଁ ମୁଁ ଗଭୀର କୃତଜ୍ଞ। ପ୍ରତ୍ୟେକ ଦିନ ମୁଁ କୃତଜ୍ଞ ହେବାର ଅଧିକ କାରଣ ଆବିଷ୍କାର କରେ। ମୋର ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ ଏବଂ ସର୍ବଦା ବ୍ରହ୍ମାଣ୍ଡର ଆଶୀର୍ବାଦ ଆକର୍ଷିତ କରେ। ମୋତେ ଘେରି ରହିଥିବା ସ୍ନେହ ଏବଂ ଆନନ୍ଦ ପାଇଁ ମୁଁ ସର୍ବଦା କୃତଜ୍ଞ। କୃତଜ୍ଞତା ମୋ ଜୀବନରେ ଅସୀମ ପ୍ରଚୁରତାର ଦ୍ୱାର ଖୋଲି ଦେଉଛି। ମୋ ଥାଳିରେ ଥିବା ଖାଦ୍ୟ, ମୋ ମୁଣ୍ଡ ଉପରେ ଥିବା ଛାତ ଏବଂ ମୋ ପରିବାର ବର୍ଗଙ୍କ ସ୍ନେହ ପାଇଁ ମୁଁ ଚିରକୃତଜ୍ଞ। ମୁଁ ଯେଉଁଆଡ଼େ ଯାଏ ଖୁସି ଏବଂ ଆନନ୍ଦ ବିସ୍ତାର କରେ। ମୋ ଜୀବନ ହସ, ଖୁସି ଏବଂ ଅସୀମ ଆନନ୍ଦରେ ପରିପୂର୍ଣ୍ଣ। ମୁଁ ମୋ ଜୀବନର ସୁନ୍ଦରତା ଏବଂ ସହଜତା ଉପରେ ଧ୍ୟାନ ଦେବାକୁ ପସନ୍ଦ କରେ। ଆନନ୍ଦ ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରବାହିତ ହୁଏ। ସୁଖ ହେଉଛି ମୋର ପ୍ରାକୃତିକ ଅବସ୍ଥା ଏବଂ ମୁଁ ଏହାକୁ ପୂର୍ଣ୍ଣ ରୂପେ ଗ୍ରହଣ କରେ। ସମୃଦ୍ଧତା ମୋ ପାଇଁ ସହଜ। ମୁଁ ଧନ ଏବଂ ପ୍ରଚୁର ଶକ୍ତିର ଅଧିକାରୀ ଅଟେ। ଆଶା ଏବଂ ଅପ୍ରତ୍ୟାଶିତ ଉପାୟରେ ଧନ ମୋ ପାଖକୁ ଆସେ। ମୁଁ ସୁଯୋଗ ପାଇଁ ଏକ ଚୁମ୍ବକ ଅଟେ ଏବଂ ମୁଁ ସହଜରେ ସୁଯୋଗକୁ ଚିହ୍ନଟ କରିପାରେ। ମୋର ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ବ୍ରହ୍ମାଣ୍ଡ ମୋତେ ସମର୍ଥନ କରେ। ମୋର ସମସ୍ତ ସମ୍ପର୍କ ସ୍ନେହ, ପ୍ରେମ, ବିଶ୍ୱାସ ଏବଂ ବୁଝାମଣାରେ ପରିପୂର୍ଣ୍ଣ। ମୁଁ ସୁସଂଯୋଗକୁ ଆକର୍ଷଣ କରେ, ଯାହା ମୋ ଜୀବନକୁ ସମୃଦ୍ଧ କରେ। ମୁଁ ମନଖୋଲା ଆନନ୍ଦରେ ପ୍ରେମ ଦିଏ ଏବଂ ଗ୍ରହଣ କରେ। ମୋର ସମ୍ପର୍କ ସୁଖ ଏବଂ ପାରସ୍ପରିକ ସମ୍ମାନରେ ଭରପୁର ଅଟେ। ମୁଁ ଯେଉଁ ସ୍ନେହ ଏବଂ ପ୍ରେମ ବାଣ୍ଟିଥାଏ, ତାହା ବହୁଗୁଣିତ ହୁଏ ଏବଂ ମୋ ପାଖକୁ 10 ଗୁଣ ଫେରିଆସେ। ମୁଁ ମୋ ଜୀବନକୁ ପୂର୍ଣ୍ଣ କରୁଥିବା ସୁଖ, ସମୃଦ୍ଧତା ଏବଂ ପ୍ରେମ ପାଇଁ ବ୍ରହ୍ମାଣ୍ଡଠାରେ କୃତଜ୍ଞ। ମୋ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଚୁରତା ଏବଂ ଆନନ୍ଦ ପ୍ରବାହିତ ହେଉଛି। ମୁଁ ବ୍ରହ୍ମାଣ୍ଡର ଅସୀମ ଆଶୀର୍ବାଦ ଦ୍ୱାରା ଘେରି ରହିଛି। ମୋ ଜୀବନ କୃତଜ୍ଞତା, ସମୃଦ୍ଧତା ଏବଂ ସୁଖର ଏକ ସମ୍ପୂର୍ଣ୍ଣ ମିଶ୍ରଣ। ମୁଁ ପ୍ରେମ, ଧନ ଏବଂ ସୀମାହୀନ ଆନନ୍ଦ ଯୋଗାଇଥିବା ପାଇଁ ବ୍ରହ୍ମାଣ୍ଡଠାରେ ଚିରକୃତଜ୍ଞ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।